ଭିଡିଓରେ ଆମେ କଥା ହେବୁ ଟିମ୍ ଇଣ୍ଡିଆର ଏକ ବଡ଼ ପ୍ଲାନ୍ ବିଷୟରେ, ମିଶନ 2027 ୱାର୍ଲଡ କପ୍। ଯଦିଓ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ 2026 ଆଇପିଏଲ୍ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ, ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ୍ ଦଳର ଚୟନକର୍ତ୍ତାମାନେ ମିଶନ 2027 ବିଶ୍ୱକପ୍ ହାସଲ କରିବା ଉପରେ ଧ୍ୟାନ ଦେଇଛନ୍ତି। ଆଇପିଏଲ୍ ସିଜନ୍ ସମୟରେ ସମସ୍ତ ଚୟନକର୍ତ୍ତା ଏହି ନିର୍ଦ୍ଦିଷ୍ଟ ମିଶନ ପୂରଣ କରିବା ପାଇଁ କାର୍ଯ୍ୟ କରିବେ। ପିଟିଆଇ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ ମ୍ୟାଚ୍ ଉପରେ କଡ଼ା ନଜର ରଖିବା ପାଇଁ ଭାରତର ଚୟନକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ରହିବେ। ବାସ୍ତବରେ, ଚୟନକାରୀମାନେ 2027 ବିଶ୍ୱକପ୍ ସ୍କାଡ୍ ପାଇଁ 20 ଖେଳାଳିଙ୍କୁ ଚୂଡ଼ାନ୍ତ କରିସାରିଛନ୍ତି ଏବଂ ଏକ ତାଲିକାରେ ଛଅ ଦ୍ରୁତ ବୋଲର ସାମିଲ ଅଛନ୍ତି। କିନ୍ତୁ ଉଲ୍ଲେଖନୀୟ ଯେ, ଏହି ଛଅ ଖେଳାଳିଙ୍କ ଭିତରେ ଜଣେ ଦୁର୍ଦ୍ଧର୍ଷ ଖେଳାଳି ସାମିଲ ନାହାନ୍ତି, ଯିଏ ପୂର୍ବ ଓଡିଆଇ ବିଶ୍ୱକପରେ ଜଣେ ଷ୍ଟାର ପ୍ରଦର୍ଶନକାରୀ ଥିଲେ। ଆସନ୍ତୁ ଦେଖିବା ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ କେଉଁ ଦ୍ରୁତ ବୋଲର ସ୍ଥାନ ପାଇବେ। ଓଡିଆଇ ବିଶ୍ୱକପ୍ ପାଇଁ ଛଅ ଜଣ ଦ୍ରୁତ ବୋଲର। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆର ପିଚ୍ ଦ୍ରୁତ ଏବଂ ବାଉନ୍ସି ପାଇଁ ଜଣାଶୁଣା ହୋଇଥିବାରୁ ଭାରତୀୟ ଚୟନକର୍ତ୍ତାମାନେ ଛଅ ଜଣ ଦ୍ରୁତ ବୋଲରଙ୍କ ତାଲିକା ଚୂଡ଼ାନ୍ତ କରିଛନ୍ତି। ଏହି ବୋଲରମାନଙ୍କ ମଧ୍ୟରେ ଯଶପ୍ରୀତ ବୁମରାହ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ମହମ୍ମଦ ସିରାଜ, ହର୍ଷିତ ରାଣା, ଯିଏ ବର୍ତ୍ତମାନ ଆଘାତରୁ ସୁସ୍ଥ ହେଉଛନ୍ତି। ଏହା ବୁଝାଉଛି ଯେ ପୂର୍ବରେ ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ସାମି 2027 ସଂସ୍କରଣରେ ଖେଳିବେ ନାହିଁ। ଯଦିଓ ଓଡିଆଇ ବିଶ୍ୱକପ୍ ଆରମ୍ଭ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି, ଭାରତୀୟ ଚୟନକର୍ତ୍ତାମାନେ ଖେଳାଳିଙ୍କ ନାମ ଚୂଡ଼ାନ୍ତ କରିସାରିଛନ୍ତି। ଚୟନକର୍ତ୍ତାମାନେ ବର୍ତ୍ତମାନ ଏହି ମନୋନୀତ ଖେଳାଳିଙ୍କ ପ୍ରଦର୍ଶନ, ଫିଟନେସ୍ ଏବଂ କାର୍ଯ୍ୟଭାର ପରିଚାଳନା ଉପରେ କଡ଼ା ନଜର ରଖିବେ। ଓଡିଆଇ ବିଶ୍ୱକପ୍ ପାଇଁ କେଉଁ ଖେଳାଳିଙ୍କୁ ଚୟନ କରାଯିବ? ଓଡିଆଇ ବିଶ୍ୱକପ୍ ଦଳରେ 15 ଜଣ ଖେଳାଳି ରହିବେ, କିନ୍ତୁ ଚୟନକର୍ତ୍ତାମାନେ ପ୍ରାରମ୍ଭିକ ଭାବରେ 20 ଜଣ ଖେଳାଳିଙ୍କ ଏକ ପୁଲ୍ ଚୟନ କରିଛନ୍ତି। ପରବର୍ତ୍ତୀ ସମୟରେ 15 ଜଣିଆ ଦଳ ଚୂଡ଼ାନ୍ତ କରିବା ପାଇଁ ପାଞ୍ଚ ଜଣ ଖେଳାଳିଙ୍କୁ ବାଦ୍ ଦିଆଯିବ। ନିଶ୍ଚିତ ବୋଲି ବିବେଚନା କରାଯାଉଥିବା ଖେଳାଳି: ଶୁଭମନ ଗିଲ୍, ଅଧିନାୟକ; ଶ୍ରେୟସ ଆୟର, ଉପ-ଅଧିନାୟକ; ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅଲରାଉଣ୍ଡର ଏବଂ ସ୍ପିନର; ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ। ଅନ୍ୟାନ୍ୟ ପ୍ରମୁଖ ଖେଳାଳି: ଯଶସ୍ୱୀ ଜୈସ୍ୱାଲ, ଋଷଭ ପନ୍ତ, ଇଶାନ କିଶନ, ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ମଧ୍ୟ 20 ଜଣିଆ ଦଳରେ ସ୍ଥାନ ପାଇପାରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।